ଆପଣଙ୍କ ପାଖରେ ଏଇ 10ଟି ଲକ୍ଷ୍ମୀ ଛଡ଼ା ଗୁଣ ଥାଏ ବା ଆପଣଙ୍କ ଘରେ ଏ କାମ ହେଉଥାଏ, ତାହେଲେ ମା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରେ ରହିବେ ନାହିଁ ଏବଂ ଦାରିଦ୍ରତା କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଏହା ହେଉଛି ବେଦ ବେଦାନ୍ତ ଉପନିଷଦ ପୁରାଣର ସାର କଥା। ତେଣୁ ଚାଲନ୍ତୁ ଜାଣିବା କ'ଣ ସେ 10ଟି ଲକ୍ଷ୍ମୀ ଛଡ଼ା ଗୁଣ। ପ୍ରଥମ ଗୁଣଟି ହେଲା କୌଣସି ଏକ ଜାଗାରେ ବସି ଗୋଡ଼କୁ ହଲାଇବା। ଦ୍ୱିତୀୟ ଗୁଣଟି ହେଲା ଖାଇବା ସମୟରେ ମୁହଁରୁ ଶବ୍ଦ ବାହାର କରି କରି ଖାଇବା। ତୃତୀୟ ଗୁଣଟି ହେଲା ଖାଇବା ପରେ ଥାଳିରେ ହାତ ଧୋଇବା ବା କୁଳି କରି ଥାଳିରେ ପକାଇବା। ଚତୁର୍ଥ ଗୁଣଟି ହେଲା କ୍ଷୀର ବସେଇଦେଲେ ଲକ୍ଷ୍ୟ ନାହିଁ, ବାରମ୍ବାର କ୍ଷୀର ଉତୁରି ତଳେ ପଡ଼ୁଛି। ଯଦି ଏମିତି ହେଉଥାଏ, ଏହା ଏକ ଲକ୍ଷ୍ମୀ ଛଡ଼ା ଗୁଣ ଅଟେ। ଏଥିପାଇଁ ଦାରିଦ୍ରତା କେବେ ବି ଆପଣ ଘର ଛାଡ଼ି ଯିବ ନାହିଁ। ପଞ୍ଚମଟି ହେଲା ଚାଲୁଥିବା ସମୟରେ ଗୋଡ଼କୁ ଘୋଷାରି ଘୋଷାରି ଚାଲିବା। ଷଷ୍ଠ ଗୁଣଟି ହେଲା ସବୁବେଳେ ଚିଡ଼ିଚିଡ଼ି ହେବା। ସପ୍ତମ ଗୁଣଟି ହେଲା ଘରର ମହିଳାଙ୍କୁ ଅସମ୍ମାନ କରିବା। ଅଷ୍ଟମଟି ହେଲା କଥା କହିବା ସମୟରେ ମୁହଁରୁ ଛାପ ବାହାର କରିବା ଏବଂ ଏହି ଛାପ ଅନ୍ୟତ୍ର ପଡ଼ିବା। ଏବଂ ନବମ ଗୁଣଟି ହେଲା ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗିବା। ଏହା ଏକ ଲକ୍ଷ୍ମୀ ଛଡ଼ା ଗୁଣ ଅଟେ। ଯେତେବେଳେ କାଚ ଜିନିଷ ବ୍ୟବହାର କରୁଛନ୍ତି ଅତି ସତର୍କତାର ସହିତ ବ୍ୟବହାର କରନ୍ତୁ, ଯେମିତି ତାହା ନ ଭାଙ୍ଗେ। ଦଶମ ଗୁଣଟି ହେଲା ଛୋଟ ଛୋଟ କଥାରେ ବିରକ୍ତ ହେବା ଏବଂ ସମସ୍ତଙ୍କୁ ଗାଳିଗୁଲଜ କରିବା। ଦର୍ଶକ ବନ୍ଧୁ, ଯଦି କାହାରି ପାଖରେ ବି ଏଇଭଳି ଗୁଣ ଥାଏ ବା ଘରେ ଏଇ କର୍ମମାନ ହେଉଥାଏ, ଆଜିଠାରୁ ତାକୁ ବନ୍ଦ କରନ୍ତୁ। ଲକ୍ଷ୍ମୀକୁ ଘରକୁ ଆମନ୍ତ୍ରଣ କରନ୍ତୁ। ରହୁଛି, ନମସ୍କାର।